ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବର୍ତ୍ତମାନ ଦେଖନ୍ତୁ, ଦଣ୍ଡ ନୃତ୍ୟରେ ଯାଇଥିଲୁ, ବର୍ତ୍ତମାନ ସକାଳ ଟାଇମ୍। ଏବେ ଦଣ୍ଡ ନାଚ ସାରିକି ଆସିଲୁ, ଜିନିଷ ସବୁ ବାହାର ଥୁଆଇଛି। ଆଉ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଦଣ୍ଡ ନାଚ କେମିତି ହେଉଛି ଆମ ଗାଁ ଦଣ୍ଡ ନାଚ, ଗାଁ ପିଲା ବି ଶିଖିଛନ୍ତି, ଆଉ ଗାଁ ମାଇକି ସବୁ ଗାଁର। ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଆସନ୍ତି ସବସ୍କ୍ରାଇବ୍ କରିବେ, କିନ୍ତୁ ଭୁଲନ୍ତୁନି ଏତିକି। ବର୍ତ୍ତମାନ ଦେଖନ୍ତୁ, ଏଠି ଥୁଆ ହେଇଛି ଇଏ ଗୋଟେ ଲାଇଟ୍, ଝିକ୍ଝାକ୍ ଲାଇଟ୍ ଖାଲି ଥରେଇବ। ତା'ପରେ ଯାଇଥିଲା ଏଇ ଜେନେରେଟର, ଏ ଜେନେରେଟର ହେଉଛି 5 kW ଜେନେରେଟର ଯାଇଥିଲା। ଆଉ ଏପଟେ ଯୋଡ଼ାଏ ବକ୍ସ ଥୁଆ ହେଇଛି, ଆଉ ବାକି ଗାଡ଼ିରେ ନଦା ହେଇଛି ଏଇଠି ଯୋଡ଼ାଏ ବକ୍ସ। ଟୋଟାଲ୍ 12-12 ଯାଇଥିଲା। ଆଉ କାହାଳି ଯାଇଥିଲା, ଦେଖନ୍ତୁ 4 କାହାଳି ଯାଇଥିଲା। ଆଉ ଲାଇଟ୍ ସେକ୍ସନ୍ ସବୁ ଏଠି ଥୁଆ ହେଇଛି, କୁହାଯାଏ ପାଲ୍କୋ। ଇଏ ହେଲା ତିନ ଲାଇଟ୍, ତାର ଫାର ସବୁ ବର୍ତ୍ତମାନ ଫୋପଡ଼ା ହେଇଛି। ଆଉ ଆମର ମିକ୍ସଚର୍ଟା ଦେଖନ୍ତୁ, ୟାମା କମ୍ପାନୀଟା ମିକ୍ସଚର, ଏ ମିକ୍ସଚର ଲାଗୁଛି। ଆଉ ମେସିନ୍ ବାବଦକୁ ଯାଇଥିଲା ଏଇତକ ମେସିନ୍, 1,250, 160। ଆଉ ବାକି ଏପଟେ ଯେଉଁ ଥୁଆ ହେଇଛି ଏସବୁ ହେଉଛି ଡିଜେ ମେସିନ୍, କେବଳ ଡିଜେରେ ଲଗାଯାଏ। ବର୍ତ୍ତମାନ ଦେଖନ୍ତୁ, ଷ୍ଟେଜ୍ ବନ୍ଧା ହେଇସାରିଛି, ଖାଲି ଦିଅଁ ଆସିଲେ ନାଚ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଦେଖିବା ଏଇସବୁ ଜିନିଷ ଆମର ଲାଗୁଛି ଦଣ୍ଡ ନାଚରେ। ଦେଖନ୍ତୁ, 1,000 ମେସିନ୍ ଥୁଆ ହେଇଛି, କାଳି ପାଇଁ 160 ଦିଆଯାଇଛି, ଆଉ ମିକ୍ସଚର ଅଛି। ଚାଲନ୍ତୁ ଦଣ୍ଡ ନାଚ କେମିତି ହେଉଛି ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇବି। ଆମର ସରିଷର ଠାକୁର ବିଜେ କରିବେ, ଆଜ୍ଞା ରାସ୍ତାଟା ସଫା କରିବେ।
ତ ସାଙ୍ଗମାନେ ପୁରା ଦଣ୍ଡ ନାଚ ଦେଖିବାଟା ତ ସମ୍ଭବପର ନୁହଁ, ଆଉ ଯେଉଁମାନେ ବି ଦେଖିବାକୁ ଇଚ୍ଛୁକ ଅଛନ୍ତି ସେମାନେ ତଳେ କମେଣ୍ଟ କରନ୍ତୁ, ମୁଁ ସେମାନଙ୍କ ପାଇଁ ଭାଗ ଭାଗ କରିକି ଭିଡ଼ିଓ ବନେଇଦେବି। ତ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ତ ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଇ, ସେଥିପାଇଁ ଏତିକି ରହୁଛି। ଆଉ ଯେଉଁମାନେ ପ୍ରଥମେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମେ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ଆଗାମୀ ଭିଡ଼ିଓରେ ଦେଖା ହେବ।